ଅଛି ଅଛି ହେଇଯିବ ଆଉ ଯେତେବେଳେ ଟିକେ ୟେଲୋ କଲର୍ ହେବ 15 ଦିନ ଲାଗିବ ହଳଦିଆ ରଙ୍ଗ ହେବ ପାଚିବ ଧାନ ଗୁଡ଼ା ମୋଟା ହେଇନି ଭଲ ହେଇଛି କିନ୍ତୁ ବହୁତ ସୁନ୍ଦର ପବନରେ କେତେ ସୁନ୍ଦର ହଲୁଛି ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି ନା ଏଇଟା ଏପଟେ ଏତେ ଲଗେଇଛନ୍ତି ଉଚ୍ଚା ଜାଗାଟା ହିଡ଼ ଗୁଡ଼ାକ ଉଚ୍ଚା ନିଚା ଅଛି ବଣି ଗୁଡ଼ା ପଳେଇଲେ ଦେଖ ଆର ପଟେ ଯାଇ ହେବ ଏପଟେ ଦେଖ ଇଏଟା ଦେଖ ସେ ଧାନ ଗଛଟା ନା ଯିବାନି କଥା ଏଠୁ ଭଲ ଲାଗୁଛି ଭଲ ଜାଗାରେ ଠିଆ ହେଇଛୁ ନା ବଣି ଗୁଡ଼ାକ ଥିଲେ ଏକା ସାଙ୍ଗରେ ଉଡ଼ିଗଲେ ସବୁ